ଏମିତି ରହିବ, ଏମିତି ରହିଲେ ପଲକ ପଡ଼ିବ। ଟିକେ କ୍ୟାମେରା ଅନ୍ ଦେଖେଇ ଦିଅନ୍ତୁ। ଏଇ ହେଉଛି ଏମିତି ଘଣ୍ଟା ଘଣ୍ଟା କରି ରହିବ, ସେ ପଲକ ଆଉ ପଡ଼ିବ ନାହିଁ, ମାନେ ଆଖି ଲକ୍ ହେଇଯିବ। ଆଖି ଲକ୍ ସେମିତି ରହିବ। ପ୍ରତ୍ୟେକ ଆସନକୁ ମାଧ୍ୟାକର୍ଷଣ ଶକ୍ତି ଟାଣେ, ମାଧ୍ୟାକର୍ଷଣ ଶକ୍ତି ଟାଣିଲେ ମେରୁଦଣ୍ଡ ବଙ୍କା ହେଇଯିବ, ମେରୁଦଣ୍ଡ ବଙ୍କା ହେଇଗଲେ ଶିଶୁମନା ବଙ୍କା ହେଇଯିବ, ଶିଶୁମନା ବଙ୍କା ହେଇଗଲେ ପବନ ଜୀବନ, ସେ ଆସନ କଲେ ମେରୁଦଣ୍ଡ ବଙ୍କା ହେବନି। ସେଇଟା ଗୁରୁଦତ୍ତ ଆସନ। ଏତେ ଶକ୍ତି ସେତେବେଳେ ଥାଏ ଯେ ଚାରିଟା ପୁରୁଷ ହବ ତାକୁ ଟେକି ଫୋପାଡ଼ି ଦେବେ। ସେମାନେ ଗୋଟାଏ ଜାଗା ଲୁଗା ଥୋଇଦେବେ, ସେ ଯିବେ ଚରୁଥିବେ, ମହିଳା ଚରୁଥିବେ। ସେ ବିଦ୍ୟା ତଳେ ଲେଖା ହେଇଛି ହୁସିଆର, ଟିକେ ଭୁଲ ହେଲେ ତମେ ନିଜେ ମରିବ, ନିଜେ ଅସୁବିଧା ପଡ଼ିବ। ତେଣୁ ସେ ହିସାବ ସେ ଲେଖା ହେଇଛି, ଅସୁବିଧା ପଡ଼ିବ ମରିଯିବ, ମରିଯାଇଛି ଲୋକଙ୍କୁ ମାରିଦେବେ। ମହାପୁରୁଷଙ୍କର ଯେଉଁ ଛାୟା ଜ୍ୟୋତି ଅବାଡ଼ ଅଛି, ଯଦି ଛାୟା ସାଧନ କରିବ ତମ ଅଙ୍ଗରେ ଭୂତ ପ୍ରେତ ଡାଣି ଚିରୁଗୁଣି ବାଦି ବେଦି ବାଣ ସିଙ୍ଗାର କିଛି କାମ କରିବନି। ଛାୟା ପୁରୁଷର ଗୁଣ ଏଇଟା, ଶ୍ରୀ ଅଚ୍ୟୁତଙ୍କର ଅଛି ଛାୟା ଜ୍ୟୋତି ଅବାଡ଼। ଏସବୁ ହେଉଛି ସାଧନର ହେଉଛି ପ୍ରଥମ ସୋପାନ। ଆଉ ଏ ବ୍ରହ୍ମ ବିଦ୍ୟାର କିଛି ଜାଣିବା ପାଇଁକି ହେଲେ ଏଇ ପଥରେ ଗଲେ, ଛାୟା ଜ୍ୟୋତି ଅବାଡ଼ ପଥରେ ଗଲେ କିଛି ଅନୁଭବ କରିହେବ। ଭଗବାନଙ୍କ ସତା ଯୋଗ ମାର୍ଗରେ ଯେଉଁ ଅନୁଭବ କରିବା କଥା ଅନୁଭବ, ଆମେ ତ ପ୍ରାଣାୟାମ ଯୋଗ କରିପାରିବୁ ନା, ହଟ ଯୋଗ କରିପାରିବୁ ନା। ହଟ ଯୋଗ ଭାରି କଠିନ, ସେତେବେଳେ ଖାଦ୍ୟପେୟ ଠିକ୍ ଥିଲା, ଜଳବାୟୁ ଠିକ୍ ଥିଲା, ଲୋକ ସଂଖ୍ୟା ଥିଲା କମ୍, ସେ ସମୟରେ କରି ହେଉଥିଲା। ହଟଯୋଗ କଲେ ଆସ୍ଥାନ ଭୂମିରୁ ଛାଡ଼ିଯିବ ଚାଖେଣ୍ଡି, ମୋର ଗୁରୁ ଯିଏ ଥିଲେ ତାଙ୍କର ଚାଖେଣ୍ଡି ଆସ୍ଥାନ ଛାଡ଼ିକି ତଳେ ବୁହେ। ଆପଣ କି ପ୍ରାକ୍ଟିସ୍ କରିଛନ୍ତି, ଟ୍ରାଏ କରିଛନ୍ତି? ମୋ ବାପା ପ୍ରାକ୍ଟିସ୍ କରୁଥିଲି ଅବିବାହିତା ପିରିୟଡ଼ରେ, ମୋର ଯେତେବେଳେ ଆସ୍ଥାନ ଛାଡ଼ିବାକୁ ଗଲା ମୁଁ କୁଳକୁଣ୍ଡଳିନୀ ସାଧନ କରୁଥିଲି ଗୁରୁଙ୍କ ଠାରୁ। ଯେତେବେଳେ ମୋର ଆସ୍ଥାନ ଛାଡ଼ିବାକୁ ଗଲା ମୋତେ ବିବାହ କଲେ ଜୋର ଜବରଦସ୍ତି। ମୋର ଗୁରୁ ଯିଏ କହିଲା, ତୁ ଯଦି ନ, ମୋ ବାପା ଥିଲେ ମୋର ଗୁରୁ, ତୁ ଯଦି ବିବାହ ନ ହବୁ ତାହେଲେ ମୋର ମନ୍ତ୍ର କୌଣସି ସିଦ୍ଧି ହେବନି, ମୁଁ ତୋତେ ଯେଉଁ ମନ୍ତ୍ର ବତେଇଛି ସେ ମନ୍ତ୍ର ସିଦ୍ଧି ହେବନି, ତୁ ଅସୁବିଧାର ସମ୍ମୁଖୀନ ହେବୁ। ଆଚ୍ଛା, ତେଣୁ ମୁଁ ବାଧ୍ୟ ହେଇକି ବିବାହ ହେଲି। ଯେତେବେଳେ ବିବାହ ହେବାକୁ ଯାଉଛି, ଯାଇ ଅନୁକୂଳ ହେଉଛି, ସେଇଦିନ ମୁଁ କାନ୍ଦିଲି ଭେ ଭେ ଗାଦି ଗୋସେଇ ପାଖରେ, ଯେ କର୍ମ ଆଜିଠାରୁ ତୁ ମୋତେ ଭୁଲିଯା, ମୁଁ ତୋତେ ଭୁଲିଯା, ଏ ଜନ୍ମରେ ତୋର ମୋର ଆଉ ସାକ୍ଷାତ ହେଇପାରିବନି। ସେତେବେଳେ କୁଳକୁଣ୍ଡଳିନୀ ଯୋଗ ବାପା କରୁଥିଲି, କୁଳକୁଣ୍ଡଳିନୀ, ହଁ କୁଳକୁଣ୍ଡଳିନୀ ଯୋଗଟି ହେଉଛି କ'ଣ, ସେଟା କୁଣ୍ଡଳିନୀ ଜାଗ୍ରତ ହେବ। ଆଚ୍ଛା, ଷଡ଼ଚକ୍ର ଯୋଡ଼ା, ହଁ ପ୍ରାଣାୟାମ ସିଦ୍ଧି ହେବ, କୁଣ୍ଡଳିନୀ ଜାଗ୍ରତ, ଜିହ୍ୱାଟାକୁ ନେଉଟାଇ ଘଣ୍ଟିକା ଧିଅରେ ନଗେଇ, ଜିହ୍ୱାଟାକୁ ନେଉଟାଇ ଘଣ୍ଟିକା ଧିଅରେ ନଗେଇ ତ୍ରିକୁଟକୁ ନିକ୍ଷେପ କରି ନେତ୍ରକୁ ଅପଲୋକରେ ରହି ପ୍ରାଣାୟାମ କରିବ ଗୁରୁଦତ୍ତ ମନ୍ତ୍ର। ଅପଲୋକ ମାନେ ପଲକ ପଡ଼ିବନି, ପଲକ ତ ଯାହା ହେଲେ ପଡ଼ିବ ନା, ଏମିତି ରହିବ, ଏମିତି ରହିଲେ ପଲକ ପଡ଼ିବ। ଟିକେ କ୍ୟାମେରା ଦେଖେଇ ଦିଅନ୍ତୁ। ଏଇ ହେଉଛି ଏମିତି ଘଣ୍ଟା ଘଣ୍ଟା କରି ରହିବ, ସେ ପଲକ ଆଉ ପଡ଼ିବ ନାହିଁ, ମାନେ ଆଖି ଲକ୍ ହେଇଯିବ, ଆଖି ଲକ୍ ସେମିତି ରହିଥିବ। ତେବେ ସେ ପ୍ରାଣାୟାମ କରିବାକୁ ପଡ଼ିବ, ତା ସାଙ୍ଗରେ ପ୍ରାଣାୟାମ କଲେ ଗୁରୁ ଦେଇଥିବା ମନ୍ତ୍ର ବିନା ମନ୍ତ୍ରରେ ସେ ଭିଟିବ ନାହିଁ ଘର। ଆଚ୍ଛା ଆଚ୍ଛା, ଗୁରୁ ଦେଇଥିବା ମନ୍ତ୍ର ଆଉ ସେ ପ୍ରାଣାୟାମର ଚାବି ବି ଅଛି, କେଉଁଠି ଚାବିକି ରଖିଲେ ସେ ଘର ଖୋଲିବ, ଜାଗ୍ରତ ହେବ। ହଁ, କୁଣ୍ଡଳିନୀ ଯୋଗ ହେଉଛି ବସ୍ତ୍ରୀ କୁମ୍ଭକ ଆଉ କୁମ୍ଭକ, କୁମ୍ଭକ ଯୋଗରେ କୁଣ୍ଡଳିନୀ ଜାଗ୍ରତ ହୁଏ ବସ୍ତ୍ରୀ କୁମ୍ଭକ, ତେଣୁ ସେ କୁମ୍ଭକ କରିକିରି ଅଟକେଇଲେ ସେ ଆସ୍ତେ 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 ତମେ ଛାଡ଼ିବ, ଛାଡ଼ିବ ତ୍ରିକୁଟରେ ଯାଇ ମାଡ଼ ହବ। ଆପଣ ଏଇଟା ପ୍ରାକ୍ଟିସ୍ କରୁଥିଲେ? ବାପା ପ୍ରାକ୍ଟିସ୍ କରୁଥିଲି, ତମର ଯେଉଁ ତିଳଚପା ବୋଲି କହନ୍ତି, ତିଳଚପା କବାଟ ଅଛି, ମତଗଜ ଭାଙ୍ଗି ଯାଏ ପଳେଇଯିବ ତା ଭିତରକୁ, ସେ ତିଳଚପା ଉପରେ ମୋ ପବନ ଯାଇ ମାଡ଼ ହଉଥିଲା, ଯେ ବ୍ରହ୍ମରନ୍ଧ୍ର ଖୋଲିବ, ସେଇ ସମୟରେ ମୋତେ ବିବାହର କରାଯାଇଛି। ସେତେବେଳେ କଲେ ବିଭିନ୍ନ ପ୍ରକାର ବାଦ୍ୟ ବି ଅନୁଭବ ହୁଏ, ତାପରେ ସେ ମାନେ କେବଳ ନିଜେ ଯିଏ କରୁଥିବେ ସେଇ ଅନୁଭବ କରି, ଅନ୍ୟ କେହି ଅନୁଭବ, ଅନ୍ୟ କେହି ଅନୁଭବ କରିପାରିବେନି। ସେ ଶବ୍ଦ ସାଉଣ୍ଡ ହବ ଆଉ ସେ ମାଡ଼ ହବ, ଶରୀର ଭିତରେ ଏହି ଚମକ ଫୁଟିବ, ସେ ଚମକକୁ ଆସ୍ତେ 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 କଣ୍ଟ୍ରୋଲ କରିବ,
ଦୀର୍ଘସ୍ଥାୟୀ କଲେ ଚମକ ସେ ବାଟ ଖୋଲିଯିବ, ଚେତା ଶୂନ୍ୟ ହେଇଯିବ, ଶରୀର ଆସ୍ଥାନ ଉପରକୁ ଉଠିଯିବ, ଅଟୋମେଟିକ ଉଠିଯିବ, ସେ ତାର ଆସନ ବି ଅଛି ସେଇ ଆସନରେ ଛାଡ଼ିବ, ବସିଲେ ହଁ ଅନ୍ୟ ଆସନରେ ଛାଡ଼ିବ, ଚଉରାଶୀଟା ଆସନ, ଚଉରାଶୀଟା ଆସନ ଭିତରୁ ପ୍ରତ୍ୟେକ ଆସନକୁ ମାଧ୍ୟାକର୍ଷଣ ଶକ୍ତି ଟାଣେ, ମାଧ୍ୟାକର୍ଷଣ ଶକ୍ତି ଟାଣିଲେ ମେରୁଦଣ୍ଡ ବଙ୍କା ହେଇଯିବ, ମେରୁଦଣ୍ଡ ବଙ୍କା ହେଇଗଲେ ଶିଶୁମନା ବଙ୍କା ହେଇଯିବ, ଶିଶୁମନା ବଙ୍କା ହେଇଗଲେ ପବନ ଯିବନି, ସେ ଆସନ କଲେ ମେରୁଦଣ୍ଡ ବଙ୍କା ହେବନି, ଏଇଟା ଗୁରୁଦତ୍ତ ଆସନ। ଏଇ ଆସନରେ କରିକି ଏଇଭଳି ରହିଲେ ତାହେଲେ ଏଇ ପ୍ରାଣାୟାମକୁ ଏମିତି ରୋକିଲେ ହବ। ଆଉ ଯଦି ମୁଁ ମିଡ଼ିଆ ଆଗରେ କଥା କହୁଛି, ଯଦି କିଏ ନ ଜାଣିକି କର୍ମ କରେ ପବନ ରୋକେ, ସେ ମୃତ୍ୟୁକୁ ଡାକିବ, ଡେଥ ହେଇଯିବ, ଡେଥ ହେଇଯିବ ନହେଲେ ରୋଗ ହେଇଯିବ। ତେବେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ବିନା ଗୁରୁରେ ଯେତେବେଳେ ଆପଣ ଜାଣିନାହାନ୍ତି ଏସବୁ ପ୍ରାକ୍ଟିସ୍ କରିବେ ନାହିଁ, ଯଦି କରିବେ ତେବେ ଗୁରୁଙ୍କର ଆଜ୍ଞା ଗୁରୁ ବର୍ତ୍ତାଇଥିବା ଯେଉଁ ରାସ୍ତା ଅଛି, ଯେଉଁ ପ୍ରୋସେସ୍ ଅଛି, ତାକୁ ଫଲୋ କରି କରନ୍ତୁ, ଅଦରୱାଇଜ୍ କରନ୍ତୁ ନାହିଁ। ତେବେ ମୁଁ ଆଉ ଗୋଟେ କଥା ଆପଣ ଟିକେ ଜାଣିବାକୁ ଚାହିଁବି, ସେ ଯେଉଁ ଆମର ଯେଉଁ ରହିଥିଲା ଭୂତ ପ୍ରେତ ପିସାଚ ଡାକିନି, ତାଙ୍କର ଏମିତି ସବୁ ନାଁ କାହିଁ ଦିଆହେଇଛି? ବାପା, ଭୂତ ପ୍ରେତ ଚିରୁଗୁଣି ପିତାଶୁଣି, ପିତାଶୁଣି ପିଲାଟି ଜନ୍ମ କରିକି ମରିଗଲେ ତାକୁ କହନ୍ତି ପିତାଶୁଣି। ଆଚ୍ଛା, ଚିରୁଗୁଣି ପେଟରେ ପିଲା ଥାଇକିରି ମଲେ ଚିରୁଗୁଣି। ଆଚ୍ଛା, ଭୂତ ଅତୃପ୍ତ ଆତ୍ମା ଭୂତରେ ପରିଣତ ହୁଏ, ଡାହାଣି ଡାହାଣି ହେଉଛି ସିଏ ମଣିଷ, ସେ କଳା ଧରି ଜନ୍ମ ହେଇଥାଏ, ରାତ୍ର ଅଧରେ ଘର ଛାଡ଼ିକି ଯାଇକି ମହିଳା ଚରେ, ଗୋଡ଼ ଦୁଇଟା ଉପରକୁ ମୁଣ୍ଡଟା ତଳକୁ ହାତରେ ଚାଲେ, ସିଏ ହେଉଛି ଡାହାଣି। ସେମାନେ ଏଇ ଯେଉଁ କାମଟା କରୁଥାନ୍ତି ନିଜେ ସେମାନେ ଜାଣିପାରୁଥାନ୍ତି ଆମେ ଏଇଟା କରୁଛୁ ବୋଲି, ସେ ସମୟରେ ସେ ତାଙ୍କର ସେ କଳା ଆସିଗଲେ, ଶକ୍ତି ତାଙ୍କର ସେ ଶକ୍ତି ଗୋଟା ତାଙ୍କ ସେଇ ସମୟରେ ସେ କଳା ଆସିଗଲେ ଆଉ ସେ ଜାଣିପାରନ୍ତିନି। ଆଚ୍ଛା, ଆଉ ତାଙ୍କର ଏତେ ଶକ୍ତି ସେତେବେଳେ ଥାଏ ଯେ ଚାରିଟା ପୁରୁଷ ହବ ତାକୁ ଟେକି ଫୋପାଡ଼ିଦେବେ, ଏତେ ଶକ୍ତି। ହଁ, ସେମାନେ ଗୋଟାଏ ଜାଗାରେ ଲୁଗା ଥୋଇଦେବେ, ସେ ଯିବେ ଚରୁଥିବେ, ମହିଳା ଚରୁଥିବେ, ଯଦି ସେ ଲୁଗାକୁ କେହି ହାତ ଟଚ୍ ମାରିଲା ସେ ବିଜୁଳି ଭଳିଆ ଛୁଟିବେ, ସେ ପୁରୁଷଟାକୁ ମାରିଦେବେ, ମାରିଦେବେ ଯଦି ସେ ସେଇଠି ଥବ ତାକୁ ମାରିଦେବେ। ଏମିତି କେବେ ଘଟିଛି ପୂର୍ବେ? ଆପଣ ବାପା, ଆମେ ଶୁଣିଛୁ, ଆମ ଗାଁରେ ବି ଜଣେ ଦୁଇ ଜଣ ଥିଲେ, ବହୁତ ପୂର୍ବ କଥା ଆମେ ଶୁଣିଛୁ, ଏ ଲୋକ ମହିଳା ଚରେ, ଇଏ ଡାହାଣୀ, ଏମିତି ଆମେ ଶୁଣିଛୁ। ଆଉ ସେମାନେ ତାକୁ ଗୋଟେ ଦେଖିବ, ଯେ ଯାହାକୁ ଡାହାଣୀ କଳା ଥିବ ଗୋଟେ ପାଳ ଦଉଡ଼ି ପକେଇଦେଲେ ସେ ଜମା ଡେଇଁବନି ବାପା, ପାଳ ଦଉଡ଼ି ପକେଇକି ଜମା ସେ ଡେଇଁବ। ସେଇ ସମୟରେ ନା ଅନ୍ୟ ସମୟରେ? ଅନ୍ୟ ସମୟରେ ବି ପାଳ ଦଉଡ଼ି ଡେଇଁବନି, ଡେଇଁବନି ନା। ଆଉ ସେ ସମୟରେ ତ ପାଳ ଦଉଡ଼ି ଦ୍ୱାରା ହିଁ ତାକୁ ଆୟତ କରାଯାଏ, ତା ଲୁଗାଟାକୁ ପୋଡ଼ି ଦିଅନ୍ତି ଗୁଣିଆ, ତାକୁ ଲୁଗାଟାକୁ ପୋଡ଼ି ଦେଇକି ପାଳ ଦଉଡ଼ି ପକେଇ ଦିଅନ୍ତି, ଆଉ ସେ ଆସିପାରିବନି, ଆଉ ତାଙ୍କୁ ଆଟାକ୍ କରିପାରିବନି। ସେ କଳାଟା ଯେମିତି ସରିଯିବ, ସେ ସାଧାରଣ ମଣିଷ ହେଇଯିବ, ଉଲଗ୍ନ ହେଇଥିବ, କିଛି ସଙ୍ଗରେ ନଥିବ, ଏମିତି ବି ଲୋକ ଅନୁଭବ କରିଛନ୍ତି, ଆମେ ତାଙ୍କ ମୁଖରୁ ମଧ୍ୟ ଶୁଣିଛୁ। ହଁ, ଏଗୁଡ଼ାକ ଅଛି, ପୂର୍ବେ ଥିଲା, ବର୍ତ୍ତମାନ ଖୁବ୍ କମ୍, କେଉଁଠି କଦବା ଥିବେ ନାହିଁ ବୋଲି ସଂସାରରେ ନାହିଁ, ନିଶ୍ଚିନ୍ତ ଅଛନ୍ତି, କେଉଁଠି କଦବା ଥିବେ। ଆଚ୍ଛା, ତେବେ ଯେଉଁ ଶୈତାନ ପୁଣି କ'ଣ? ଶୈତାନ ହେଉଛି ବାପା, ଶୈତାନ ଗୋଟା ହେଉଛି ଯେମିତି ବିରାଟ କାଏ ଲୋକ, ତାକୁ କହନ୍ତି ଶୈତାନ, ଯେମିତି ଗୋଟା ତାଳ ଗଛ ଉଞ୍ଚା ଭଳିଆ, ସେ ଏତେ ବଡ଼ ଉଞ୍ଚା ହେଇଯିବ ବାପା, ଏସବୁ କହିବା ଶୁଣିବା କଥା ନା? ନାଇଁ ବାପା, ଏଗୁଡ଼ାକ ଲୋକମାନେ ଅନୁଭବ କରିଛନ୍ତି, ଦେଖିଛନ୍ତି ଶୈତାନ ଏଭଳି ଲୋକ, ଆଉ ସେ ଯାହାକୁ ଲାଗେ ସେ ଛଡ଼େଇବା ବି କଷ୍ଟକର, ତାପରେ ସେ ପାଠ, ସେ ପାଠରେ ସେଇ ପାଠ ଜାଣିଥିଲେ ଛଡ଼େଇବ, ବ୍ରହ୍ମରାକ୍ଷାସ ସେ ପୁଣି କ'ଣ କହନ୍ତି ଯେ ବ୍ରହ୍ମରାକ୍ଷାସ ବ୍ରତ ହେଇଥିବା ଲୋକ ସିଏ ତିନିଟାଗାର ଦେଇ ଚାଲିଗଲେ ସିଏ ମଲେ ବ୍ରହ୍ମରାକ୍ଷାସ ହବ। ଆଚ୍ଛା, ସିଏ ବ୍ରହ୍ମରାକ୍ଷାସ ଯାହାକୁ ଲାଗିବ ସେ ଛଡ଼େଇବା ବଡ଼ କଷ୍ଟ। ଆମେ ଶୁଙ୍ଗେଇ ପୂଜା ବୋଲି ଆମର ଏଠି ମନ୍ଦିର ପାଖରେ ଗୋଟେ ଶୁଙ୍ଗେଇ ପୂଜା ଥିଲା, ଜଙ୍ଗଲ ଭଳିଆ, ସେଠି ବ୍ରହ୍ମରାକ୍ଷାସ ରହୁଥିଲା, ଜଣକୁ ସପିପୁର ବୋଲି ଗୋଟେ ଲୋକକୁ ନାଗିଲା ବାପା, ସେ କେତେ ଲୋକଙ୍କୁ ବାଡ଼େଇଛି, ଟେକି ଫୋପାଡ଼ି ଦେଇଛି, ତା ସୀମା ଦେଖିଛନ୍ତି ଯେ ଆମେ ଅନୁଭବ କରିଛୁ।
ଆମ ନଈ ସେପଟରେ ଯେଉଁ କୁନାମିଆ ବୋଲି ଜଣେ ଗୁଣିଆ ଥିଲା, ସିଏ ତାକୁ ଆସି ଛଡ଼େଇଲା, ସିଏ ତାକୁ ଛଡ଼େଇଲା ମନ୍ଦାର ଫୁଲ ଦେହରେ ତାକୁ ଛଡ଼େଇକି ଠେକି ଭିତରେ ପୁରେଇକି ତାକୁ ନେଇକି ଗଲା। ତାକୁ ଯିଏ ଛଡ଼ାନ୍ତି ମାନେ ତାର ଗୋଟେ ବିଦ୍ୟା ଥାଏ, ବିଦ୍ୟା ଅଛି ବାପା। ଆଚ୍ଛା, ବେତାଳ, ପେଷଣା, ବୀର, ବାହୁଟି। ବେତାଳ ପୁଣି କ'ଣ? ବେତାଳ ଅଛି ବାପା, ଅଷ୍ଟ ବେତାଳ। ଅଷ୍ଟ ବେତାଳ, ହଁ, ଅଷ୍ଟ ବେତାଳ କ'ଣ? ଆଠଟା ବେତାଳକୁ ସାଧନ କରିବାକୁ ପଡ଼ିବ। ବୀର ମାନେ ବୀରକୁ ପେଷାଣ କରିବାକୁ ପଡ଼ିବ, ବୀର ପେଷିଥିଲେ, ବୀର ପେଷିଥିଲେ କୋଠା ଉପରୁ ଡେଇଁଦେବ ତଳକୁ, ଗଛ ଉପରେ ଚଢ଼ିକି ଡେଇଁ ପଡ଼ିବ, ଦଶ ଜଣଙ୍କ ପଚାଶ ଜଣଙ୍କୁ ଟେକି ଫୋପାଡ଼ି ଦେବ, ସେ ଚାଲିଯିବ ବୀର ଯଦି ଲାଗିଥିବ। ବାହୁଟି, ବାହୁଟି ଲାଗିଲେ ବି ସେମିତିଆ, ଆଗେ ଚାଳ ଘର ଥାଏ, ଘର ଭିତରେ ତାଲା ଦେଇଦେବ ଯଦି ସେ ଚାଳ ଫୁଟେଇକି ବାହାରି ପଡ଼ିବ, ବାହୁଟି ଯାକୁ ଲାଗିଥିବ। ଆଚ୍ଛା, ଆଗରେ ତ କୋଠା ଘର ନଥିଲା, ଆଗେ କୋଠା ଘର ନଥିଲା, ଆଗେ ଏଇଭଳି ହଉଥିଲା। ଏସବୁ ଏବେ ତ ଦେଖିବାକୁ ମିଳୁନଥିବ, ଏବେକୁ ବାପା ଏ ସଂଖ୍ୟା କମିଗଲା, କମିଗଲାଣି। ଏ ବିଦ୍ୟାର ଆଉ ଶିଖେଇବା ଗୁରୁ ବି ସେତେ ନାହାନ୍ତି ସଂସାର ଭିତରେ, କୋଉଠି ଜଙ୍ଗଲ ଇଲାକା ଭିତରେ, କୋରାପୁଟ, ମୟୂରଭଞ୍ଜ, ଦକ୍ଷିଣ ଓଡ଼ିଶା ବାପା, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ ଆଦିବାସୀ ଜନଜାତି ସେଠି ଦେଖିବେ, କୋରାପୁଟ, ମୟୂରଭଞ୍ଜ, ଆଚ୍ଛା ଢେଙ୍କାନାଳ, କାମାକ୍ଷାନଗର, ଏଇମାନଙ୍କ ଜଙ୍ଗଲ ଅଞ୍ଚଳ ଭିତରେ ଦେଖିବାକୁ ମିଳିବ। ଏଇଟା ସେମାନେ ତ ଯୋଉ ଷ୍ଟୋରି କହନ୍ତି ବଡ ଡରାବନା ଷ୍ଟୋରି, ଆଉ ସେମାନେ ସେଇଭଳି ଲୋକ ଅଛନ୍ତି ବାପା ସେ ଅଞ୍ଚଳରେ, ଏମିତିଆ ଅଞ୍ଚଳ ଅଛି, ସେ ଏଭଳି ସ୍ପିରିଟ ଅଛି ସତ୍ୟ, ଏଥିରେ କିଛି ଭୁଲ ନାହିଁ, ଏଇଟା ମିଥ୍ୟା ନୁହେଁ, ଏଇଟା ସତ୍ୟ। କିନ୍ତୁ ଆଜିକାଲି ବିଜ୍ଞାନ ଯୁଗରେ କିଏ ମାନୁଛି, କିଏ ନ ମାନୁଛି, କିନ୍ତୁ ସ୍ପିରିଟ ଅଛି। ଆଗରୁ ବାବା ଯେଉଁ ଗାଁ ଗହଳିରେ ଯେଉଁ ଶୁଣିବାକୁ ମିଳେ, ସେମାନେ କୁହନ୍ତି ଯେ କି ଆମେ ଯେଉଁ ରାତିରେ ବିଲକୁ ଯାଉ ପାଣି ଚଢ଼ିବା ପାଇଁ, ଭୂତ ଆମ ସାଙ୍ଗରେ ପଳାଏ, ବାପା ଇଏ ବି ସତ୍ୟ, ଏସବୁ ମାନେ ଟିକେ ମାନେ ନାଇଁ ଇଏ କାହାଣୀ, ନାଇଁ କାହାଣୀ ନୁହେଁ, ସତ୍ୟ ସତ୍ୟ ବାପା, ଇଏ ବି ସତ୍ୟ। ଆପଣ କେବେ ଏମିତି ଫିଲ୍ କରିଛନ୍ତି ବା ଆପଣଙ୍କ ବାପା କେବେ ଏମିତି ଫିଲ୍ କରିଛନ୍ତି? ମୁଁ ଶୁଣିଛି, ସେ ଧର ଆମେ କଥାବାର୍ତ୍ତା ହେଇଛୁ ଆଜି ଯିବା ରାତି ଅଧରୁ ଉଠିକିରି ପାଣି ମାରିବାକୁ ଯିବା ବିଲରେ, କଥାବାର୍ତ୍ତା ହେଇଥିବେ, ସିଏ କ'ଣ କରୁଥିବ ତାରି ଭଳିଆ ଲୋକ ହେଇକିରି ଆସି ଡାକିବ, ଦାମ ଦାମ ଦାମ, ତାରି ଭଳିଆ ଲୋକମାନେ ଛାୟାଟା। କିନ୍ତୁ ଯେଉଁ ଲୋକ ସାଙ୍ଗରେ କଥାବାର୍ତ୍ତା ଦିନରେ ହେଇଥିଲା ସେଇ ଲୋକ ଭଳିଆ ହେଇକି ଡାକିବ, ଦାମ ଦାମ ଦାମ, ଧର ସେ ଲୋକ ନା ଦାମ, ତାକୁ ଡାକିଲା ଦାମ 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 ଦାମ, ଡାକିଲା ପରେ ସେ ଉଠିକି ଯିବ, ଉଠିକି ଯିବ, ସେଠୁ କରେ ଚାଲିନୁ ପାଣି ମାଡ଼ିବା, ଶିଶୁଡ଼ ଆଗରେ ଚାଲିବ, ତା ପଛରେ ଚାଲିବ, ତାକୁ ଯେତେବେଳେ ଡାକୁଥିବ ସେ କଥା ହୁଁ, ଆଉ ପାଟି ସିଏ ପାଣି ମାଡ଼ୁଥିବ, ପାଣି ବୋହୁଥିବ, ଇଏ ଦଉଥିବ, ବିଲ ବୁଡ଼ିକି ଭାସିଲାଣି ମଧ୍ୟ ସେ ବନ୍ଦ କରିବ, ସକାଳ ହେଇଗଲେ, ସକାଳ ହେଇଗଲେ ସେ ଉଭେଇ ଯିବ, କାରଣ ମୋ ନାନି ଦି ପିସ୍ ଏମିତି କ'ଣ କଥାବାର୍ତ୍ତା କରିବାକୁ ଯିବ ବୋଲି ତାକୁ ଡାକିକି ନେଇ ଚାଲିଗଲା, ଭୂତ କଥାବାର୍ତ୍ତା ହେଇଥିଲେ ଯିବା ବୋଲି ଡାକିକି ନେଇ ଚାଲିଗଲା, ସେ ହାଡ଼ରେ ପିଟିକି ମାରିଦେବେ ଲୋକ, ତାକୁ ମାରିଦେଇଥାନ୍ତା, ଇଏ ଗଲାବେଳେ ଯେତେବେଳେ ଇଏ ଟିକେ ଜାଣିଥିଲା ସେ ବିଦ୍ୟା ବୋଲି ସେ ବଞ୍ଚିଗଲା। ଆଚ୍ଛା, ମାନେ ତାର ଇଣ୍ଟେନସନ୍ ଯାହା ଯେ ଦୂରକୁ ନେଇକି ତାକୁ ମାରିଦିଅ, ମାରିଦିଏ, ମାରିଦେବେ, ବେଳ ପଡ଼ିଲେ ମାରିଦେବେ ସେମାନେ। ଆଚ୍ଛା ଆଚ୍ଛା, ଘୁଷୁରୀ ଭଳିଆ ଦେଖିବ, ଭୂଇଁଆ ଗୋଡ଼ାକ ଭୂଇଁଆ, ଘୁଷୁରୀ ଭଳିଆ ଘୁଷୁରୀ ହେଇଯିବ, କୁକୁର ହେଇଯିବ, ମଡ଼ା ବାଛୁରୀ ହେଇଯିବ, ହଁ ହଁ, ସେ ଉପବଦ ହେଇଯିବ। ଆଚ୍ଛା ଆଚ୍ଛା, ସେ ଏଭଳି ଜିନିଷ ବାପା, ସେ ସ୍ପିରିଟ ଅଛି, ଏଗୁଡ଼ାକ ମିଥ୍ୟା ନୁହଁ, ଅବିକା ସାର ସଂଖ୍ୟା ପ୍ରଭାବ କମିଯାଇଛି, ତେଣୁ ଲୋକମାନଙ୍କ ବିଶ୍ୱାସ ଅଛି, କେତେ ଲୋକଙ୍କୁ ନାଗିଛି, ମୁଁ ମଧ୍ୟ ଛଡ଼େଇଛି ଯାଇକି। ଛଡ଼ାନ୍ତି ଆପଣ? ହଁ, ମୁଁ ବି ଛଡ଼େଇଛି। କିଛି ପାଠ ଅଛି? ହଁ, ପାଠ ଅଛି ବା। ସେମାନେ ଆପଣ ଯଦି ଛଡ଼େଇବାକୁ ଯାଆନ୍ତି ସେମାନେ ଆପଣ ଆଟାକ୍ କରନ୍ତିନି? ନାଇଁ, ଆଟାକ୍ କରିପାରିବେନି, କରିପାରିବେନି, ନା ଆଟାକ୍ କରିପାରିବେନି, ସେମିତିଆ ଯଦି ହବ ସେ ଆପଣ ଯଦି ଯାଆନ୍ତି ଯେ ଛଡ଼େଇବା ପାଇଁ, ସେମାନେ କ'ଣ ମାନେ ସେମାନେ ବିହେଭ୍ କ'ଣ କରନ୍ତି? ତଣ୍ଟି ଚିପିଦେବି, ତତେ ମାରିଦେବି, ତୋ ମାଂସ ନିପାତ କରିଦେବି, ତୁ ମୋର କ'ଣ କରିବୁ, ବଟ୍ ଏମିତି ଆଉ ଜବାବ ଦେବେ। ତାର ପଦ ଅଛି, ସେଇ ପଦ କରିକି ସେଇ ଜିନିଷ କଲେ କ'ଣ ପଦଟା କ'ଣ? କେତେକ ହଳଦୀ ପାଣିରେ ଛାଡ଼ିବେ, ହଳଦୀ ସାତ ଖଣ୍ଡ ଆଣି ତାକୁ ମନ୍ତ୍ରଣ କରି ବାଟି ତାକୁ ପାଣି ଗୋଳେଇ ତା ମୁହଁକୁ ଛାଟିଲେ ସେ ପଳେଇ ଯାଆନ୍ତି,
ଏଗୁଡ଼ା ଭୂତ ପ୍ରେତ ଛାଡ଼ିଯିବେ। ଧର ବାହୁଟି ପେଷାଣ ତାର ସବୁ ସ୍ୱତନ୍ତ୍ର ବିଦ୍ୟା ଅଛି ଅଲଗା ଅଲଗା, ତାର ସବୁ ବସାଣ ହବ ପୂଜା ହବ ତାକୁ ଛଡ଼େଇବ। ସେଥିରେ ବି ଲେଖା ହେଇଛି ହୁସିଆର, ସେ ବିଦ୍ୟା ତଳେ ଲେଖା ହେଇଛି ହୁସିଆର, ଟିକେ ଭୁଲ ହେଲେ ତମେ ନିଜେ ମରିବ, ନିଜେ ଅସୁବିଧା ପଡ଼ିବ। ତେଣୁ ସେ ହିସାବ ସେ ଲେଖା ହେଇଛି ଅସୁବିଧା ପଡ଼ିବ, ମରିଯିବ ମରିଯାଇଛି, ହଁ ଲୋକଙ୍କୁ ମାରିଦେବେ, ସେମିତି ହେଇଛି, ହଁ ଲୋକଙ୍କୁ ମାରିଦେବେ, ଆଚ୍ଛା ନହେଲେ ବଡ଼ ଅକଳରେ ପକେଇବେ। ତ ବାବା ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ, ଆମେ କେତେକ ସମୟରେ ଦେଖିବାକୁ ମିଳେ ଶୁଣିବାକୁ ମିଳେ ଯେ କି ଅମକେ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ସେଠି ଭୂତ ବାହାରେ ଯିବା ଆସୁଥିବା କରୁଥିବା ଲୋକମାନେ, କୋଉଠି ବସ୍ ଓଲଟି ପଡ଼ିଥିବ ସେଠି ହଉଛି, କିମ୍ବା କୋଉ ଘରେ କିଏ ସୁଇସାଇଡ୍ କରିଥିବ ସେଠି ଶୁଣି ବାପା, ସେଇଟା ସତ୍ୟ। ଧର ସେଠି ଗୋଟେ ବସ୍ ପଡ଼ିକି ମରିଯାଇଛି ଗୋଟାଏ ଯୋଡ଼ାଏ ଲୋକ, ସେ ସେଇ ସମୟରେ ରାତି ଅଧେରେ ସେଠୁ ସେ ଯିବା ଆସିବା କରୁଥିବ ଲୋକଙ୍କୁ ଅକଳରେ ପକାଉଥିବ, ଏମିତି ବି ହଉ ସତ୍ୟ, ଇଏ ମିଥ୍ୟା ନୁହଁ, ଆକୁ କିଏ ମିଥ୍ୟା ଭାବିପାରନ୍ତି। ଆମେ ମିଡ଼ିଆ ଆଗରେ କହୁଛୁ, ଆକୁ କେତେ ଲୋକ କ୍ରିଟିସାଇଜ୍ କରିବେ ସେ ଆମର ବି ଦୁଃଖ ନାହିଁ, କିନ୍ତୁ ଏଇଟା ସତ୍ୟ ବାପା, ଆଚ୍ଛା ଏଗୁଡ଼ା ମିଥ୍ୟା ନୁହଁ, ସ୍ପିରିଟ୍ ଅଛି, ସ୍ପିରିଟ୍ ସତ୍ୟ ଅଛି, ବର୍ତ୍ତମାନ ତାର ପ୍ରଭାବ କମ୍ ଅଛି, ତେଣୁ ଲୋକମାନେ ଅନୁଭବ କରିପାରୁନାହାନ୍ତି।